ननन बजरंगी कलमी टुकुनाई ए टुकुनाई कौन भाई इतने बड़े लाय अरे समझ गया ना को नहीं की भाई अवर लिटर किंग कलेक्टर पड़ा ब्रो तो जिंदाबाद जिंदाबाद सुधा था अरे बोट तो बको उठी ए इतना जो उठी अरे जितने बड़े जितनी बो अरे भाई जितनी बो अरे जिंदाबाद जिंदाबाद पड़ा भाई जिंदाबाद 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 ए इतना जिंदाबाद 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 अरे बोट तो बको उठी ए मत करो इतना जो उठी अगर हमें भूल को डायलॉग है टुकु नहीं ମୁଡା କେତେବେଳେ ମୁଁ ଡାକିଲେ କହିଲ ଜିନିଷ କାଇଁ ଜିନିଷଟା ଗଲେ ସେଇଠି ସିନା ଦେବି ଶୁଣ ମୁଁ ଯିବି ମାନେ ପ୍ରଥମେ ମୋର ଆଗେ 200 ଟଙ୍କାଟେ ଦରକାର ତେଲ ପକେଇବା ପାଇଁ ଅଛି କହିଥିଲି ଟୁକୁନା ଜୀବନ ବାହାରିବେ ଗାଡି ଧରିବେ 200 ତେଲ ତମେ କହିଥିଲ ମୋର ବି ସେ କଥାଟା ମନେ ଅଛି ଆରେ ସିଏ ଆମ ଭାଇ ଗଲେ ସେଇଟା ଟାଙ୍କି ପାଖରେ ଗଲେ ତମକୁ ତେଲ ତମକୁ ଦେଇଦେବେ ଖାଲି ତେଲ ଆରେ ଗାଡି ତ ତେଲ ନବ ଆମେ କ'ଣ ଆମେ ଆରେ ଭାଇ ତମେ ବୁଝୁନ କି ଆରେ ସେଇଟା ପା କାଉଣ୍ଟର ପାଖରେ ହେଇଛି ନା ଆଉ କେତେ ଦବ ଗୋଟେ ଗୋଟାଏ ନିବି ଜଣଙ୍କା ପିଛା ନିବି ଗୋଟେ ହେଲା ହେଇଗଲା ଆଉ ଜଣକୁ ଗୋଟେ ନା ଦି ଜଣକୁ ଗୋଟେ ଜଣକୁ ଗୋଟାଏ ନା ଗୋଟେ ଫାଇନାଲ ହେଲା କିନ୍ତୁ ଆମର ତ ଗୋଟେ ଗାଡି ଯାଇ ହବ ନା ଦି ଜଣ ଦିଟା କାର ଘଣ୍ଟି ଘର ଗାଡ଼ିଟା ନେଇଯିବ ଘଣ୍ଟି ଘର ଗାଡ଼ି ନେଇଯିବା ସେଥିରେ 200 ଟଙ୍କା ଦେଇଦେବ 100 ଟଙ୍କାରେ ତେଲ ପକେଇଦେବ ତା ଗାଡ଼ିଟା ବେକାରଟା ଠିକ କି ଆଇଡିଆ ଏଇ ହେଲା ରାଜନୀତି ଠିକ ଅଛି କାର୍ଯ୍ୟକ୍ରମ ଆରମ୍ଭ କରିବା ଶୁଣ ପୋଷ୍ଟର ଏ ଏରିଆ ଭିତରେ କୋଉଠି ଲଗେଇବ ନାହିଁ ହେଲା ଦିଅ ଏଗୁଡ଼ା ମତେ ଦିଟା ଦିଅ ତାକୁ ଦିଟା ଦିଅ ଏଗୁଡ଼ା ଏଠି ଲଗେଇବନି ଶୁଣ ଆମ ଯୋଉ ଗୋସେଇ ଯୋଉ ଟିଙ୍କା ଲୋ ବାପ ମତେ ବାଡ଼େଇ ପକେଇବୁ ସେପଟେ ଝୁଲଣ ମାନେ ଯୋଉ ଟେନସନ ପୋଷ୍ଟର ଏଠି କୋଉଠି ଲଗେଇବନି ଷ୍ଟ୍ରିକ୍ଟଲି ନଟ୍ ଆଲାଉଡ୍ ଶୁଣ ରୁଟ୍ ପ୍ଲାନ କ'ଣ କହ ପ୍ରଥମେ କୁଆଡ଼େ ଯିବା ଟୁକୁ ନାଇଁ ମୁଁ ରୁଟ୍ ପ୍ଲାନଟା କ'ଣ କରୁଛି କହିଲ ମୁଁ କରୁଛି ଆମ ସାଇ ମନ୍ଦିର ଛକ ଅଙ୍କଲ ଦୋକାନ ଅଙ୍କଲ ଦୋକାନରୁ ବାହାରିକି ଚାରିକୋଣିଆ ପାର୍କ ଦେଇକି ତାପରେ ସେପଟରେ ଆମେ ଛକୁ ପଳେଇବା ଯୋଉ ଆମ ଗଣ୍ଡା ସାହି ଦେଇକି ପଳେଇବା ତାପରେ ସେପଟରୁ ବୁଲି ଆସିକି ବାସ ଠିକ ଆସି ଦୁର୍ଗା ମଣ୍ଡପ ପାଖରେ ଭେଟ ହବା ନେତା କାହାକୁ ନେଇକି ଯିବା ଆରେ ଭାଇ ମୁଁ ସବୁ ଇଏ ପରେ ଭାଇ ଆମର ଆଉଛନ୍ତି ମୁଁ ତାଙ୍କୁ ସେଇଠି ମୁଁ କହିଲି ରହିଥା ମୁଁ ଯାଇ ଆଗ ପିଲାଙ୍କୁ ଆମର ଚାଲିକି ଚାଲିକି ଆଉଛନ୍ତି ନା ପଦାବୁ କାର ତାହେଲେ ନେତାକୁ ଡାକ ଅସୁବିଧା କ'ଣ ମୁଁ ତାହେଲେ ଡାକି ଦଉଛି କ'ଣ ଡାକିଦବ ତ ମନକୁ ଡାକିଦବ ଯିବା ଏଇଟା ମାନେ ଫେଚକା ନାହିଁ କଥାବାର୍ତ୍ତା ଯିବା ନାହିଁ ନ ପିଇକି କୁଆଡେ ଯିବା ଗୋଟେ ଦବା ଆଉ ଆମ ଏଇଠୁ ଶୁଣ ଟାଙ୍କିରେ ଆମ ଗାଡ଼ିରେ ତେଲ ପଡିବ ଏଇଠି ଆମର ତେଲ ପଡିବ ଏଠୁ ତେଲ ନାହିଁ ଭାଇ ଟିକେ ଶୁଣ ଯୋଉ ସେଇଠି ବା କାଉଣ୍ଟର ପାଖରେ ହେଇଛି ଚିକେନ କଷା ହେଇଛି ତମର ସେଇଠି ଯାହା ପିଆ ବି କରିବ ସେଇଠି ସବୁ ବ୍ୟବସ୍ଥାଟା ଫୁଲ ଚନ୍ଦନ ସାଙ୍ଗକୁ ମୋର ଅଭିନନ୍ଦନ ଉପରେ ବାଇଗଣ ସାଙ୍ଗକୁ ଆମର ଟେକି ଆଣ ଏଇଟା ଗିଟିଞ୍ଚ ପଛପଟରେ ଲେଖନ୍ତି ଏଇଠୁ ଭାଇ ଆରମ୍ଭ କରିଦବା ଆପଣ ଅଛନ୍ତି ଆମେ ଅଛୁ କିଛି ଟେନସନ ନାହିଁ ଏଇଥର ଆମ ଦଳ ଜିତିବ ହେଲା ଏଇଠୁ ସରଗୋସାଇଙ୍କ ପାଖକୁ ଯିବା ଆରେ ଆମର ଚିହ୍ନ ତମର ଚିହ୍ନ ଏଇ ଚିହ୍ନ ଜିନ୍ଦାବାଦ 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 ଆରେ ଭୋଟ ଦବ କୋଉଠି ଏଇ ଚିହ୍ନ ଯୋଉଠି ଭାଇ ଦେଖିବେ ଆପଣ ବିଶ୍ୱାସ କରିବେନି ଏଇଠି ଆମର ଭୋଟ ହେଇଯିବ 50-100 ଭୋଟ ହେଇଯିବ ଏଇଠି 100 ଭୋଟ ଆମର ମିଳିଯିବ ଏଇଠୁ 400 ଭୋଟ ଟୁକୁନା ପକେଟରୁ କାଢିବ ଏଇ ଧରନ୍ତୁ 400 ଭୋଟ ଟୁକୁନା ତୁ ବହୁତ ଚାଲାକ ହେଇଯିବେ ନାଇଁ ତମେ ଭଲ ଭଲ ମଜା କରୁଛ କିନ୍ତୁ 100 ଭୋଟ ଆମର ଦରକାର ନାହିଁ ଦେଖିବେ ଲୋ ଝୁମା ଲିମୁନୁ ଶଶି କ'ଣ କରୁଛ ବସି ଆସଲ ଦେଖିଲେ ତ ଖାଲି ଭାଇ ଡାକିକି 3 ଏପଟୁ ବାହାରିଲେ ମାନେ ଏପଟେ 49 ସେପଟେ 57 କଣ ହବ ଚିନ୍ତା କରନ୍ତୁ ପୁଣି ତାଙ୍କର 10 ଜଣ ଲେଖା ସାଙ୍ଗ ଥରେ ଚିନ୍ତା କରନ୍ତୁ ଏଇମାନେ ସମସ୍ତେ ଭୋଟ ଦେବେ ଆମ ଭୋଟର ଏମାନେ ଭୋଟର ନୁହଁ ଏମାନେ ଭୋଟରାଣୀ ଆମେ ହେଲୁ ଭୋଟର ଆଚ୍ଛା ଆଧାର କାର୍ଡ ଏମାନଙ୍କର ଅଛି ଯୋଉ ଭୋଟ ପରିଚୟ ପତ୍ର ମତେ ଥିଲା ଭଳିଆ ଲାଗୁନି ବୟସ ଦୃଷ୍ଟିରୁ ଶୁଣ ଶୁଣ ମୁଁ ଟିକେ ଖାଲି ଭୋଜି ଖାଇବ ସବୁ କରିବ ପିଜା ଖାଇବ ପେଟିସି ବର୍ଗର ପର୍ଯ୍ୟନ୍ତ ମିଳିବ ଡେଲି 200 ଟଙ୍କା ଚିଲି ମସରୁମ ସବୁ ମିଳିବ ତତେ ଏଇନା 32 ବର୍ଷ ବୁଝିଲ ସବୁ ଠିକ ହଁ ଓକେ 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 କିଛି ଅସୁବିଧା ନାହିଁ ହେଇଗଲା
ମୁଁ ସେମାନଙ୍କୁ ବୁଝେଇଦେଲେ ଓକେ ହଁ ଆପଣ ଆହୁରି ମୁଁ ଅଲଗା ପ୍ରକାର ଇଏ ହେଲେ ଆମର ପ୍ରଣବ ପ୍ରସନ୍ନ ରଥ ହେଲା କି ଆମ ଏରିଆର ବର୍ତ୍ତମାନ ନେତା ମାନେ ଆଶାୟୀ ପ୍ରାର୍ଥୀ ଇଏ ଜିତିବେ ଏବଂ ଯୁଗ ବଦଳିବ ଇଏ ଜଣେ କ୍ୟାଣ୍ଡିଡେଟ ଆମେ ଆଙ୍କ ପାଇଁ ଭାଇଙ୍କ ପାଇଁ ଆମେ ସୋ ଇଚ୍ଛା ଆଜ୍ଞା ଆପଣ ତ ଯାହା ଶୁଣିଲି ଏରିଆର ମୁଖ୍ୟ ମାନେ ଆପଣଙ୍କ କଥାରେ ସବୁ ଏଠି ହଉଛି ଆଜ୍ଞା ଆପଣ ଥରେ ଖାଲି କହିଦେଲେ ସବୁ ଭୋଟ ଗୁଡା ଆମ ପକେଟକୁ ପଳେଇ ଆସନ୍ତା ଆଉ ଆରେ ଭୋଟ ଦବ କୋଉଠି ପ୍ରଣବ ଭାଇ ଯୋଉଠି ଆରେ ଆମର ଚିହ୍ନ ତମର ଚିହ୍ନ ଏଇ ଚିହ୍ନ ଚିନ୍ତାବାଦ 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 ମା ମାଉସୀ ବୁଢା ବୁଢୀ କାହିଁକ ହଉଛ ମୋଡି ମାଡି ଡାକିଛନ୍ତି ଆପଣ ମାନେ ସମସ୍ତେ ଜାଣିଛନ୍ତି ଇଏ ହେଲେ ପ୍ରଣବ ଭାଇ ପ୍ରଣବ ଭାଇନା ଏପଟେ ଆମେ ଭୋଟ ଦେବୁ ସେଗୁଡ଼ା ଦେବେ କି ନାହିଁ ମୁଁ ଜାଣିନି ଇଏ ଯେହେତୁ ଆମ ଇଲେକ୍ସନରେ ଏଥର ପ୍ରାର୍ଥୀ ଆଶାୟୀ ପ୍ରାର୍ଥୀ ଆଗରୁ କେବେ ଠିଆ ହେଇଥିଲେ ନା ଫାର୍ଷ୍ଟ ଟାଇମ୍ ନାଇଁ ପ୍ରଥମ ଥର ପାଇଁ ସିଏ ଠିଆ ହଉଛନ୍ତି ଆଗରୁ ବହୁତ ଥର ଭାବିଥିଲେ ଛିଡ଼ା ହେବ ବୋଲି ଗଲା ଥର ଯୋଉ ଉଦ୍ୟୋଗ କରିଯାଇଥିଲେ ହଁ ଡବ୍ଲୁ ଏମ୍ ଏଲ୍ ଏ ଚାଲ ଚାଲ ତାର ତ ଯେହେତୁ ଭାଇନାଙ୍କର ଏଇ ଯୋଉ ସ୍ୱପ୍ନ ଅଛି ରାସ୍ତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନଳକୂପଟେ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଫାର୍ମ ହାଉସ କରିଛନ୍ତି କ୍ଲବ ଘରଟି ଆମ ପାଇଁ କରିବା ପାଇଁ ପ୍ରତିଶ୍ରୁତି ଦେଇ ଅଛନ୍ତି ଆରେ କଣ କରିଛନ୍ତି କହ ସେଠି ତ ଆସିଲେ ସବୁ କରିବେ ସାରା ପାଞ୍ଚ ବର୍ଷ ପରେ କେହି ନଥିବେ କରିଛନ୍ତି ଆପଣ ଆଜ୍ଞା ଭୋଟଟି ମୋତେ ଦେଲେ ମୁଁ ଆପଣଙ୍କର ସମସ୍ୟାକୁ ନେଇ ଆମ ବିଧାନସଭାରେ ଉଠେଇବି ତାପରେ ସମସ୍ତ ପ୍ରକାର ସମାଧାନ ମୁଁ ହିଁ କରିବି ହଉ ଆପଣ ବର୍ତ୍ତମାନ କୁଆଡେ ଯାଉଛନ୍ତି ବର୍ତ୍ତମାନ ଆମର ଗୋଟେ ବଡ ରାଲି ହଉଛି ଆମ ରାମ ମନ୍ଦିରରୁ ବାହାରୁଛୁ ରାଲି ସରି ସାଇ ମନ୍ଦିରରୁ ଆମର ଫାଇନାଲ ସାଇ ମନ୍ଦିର ସାଇ ମନ୍ଦିର ପାଖରୁ ବାହାରି ତଳପଟ ସାଇ ଦେଇକି ଯୋଉ ମୁଣ୍ଡା ସାଇ ଅଛି ଦେଇ ଗଣେଶ ମୂର୍ତ୍ତି ପର୍ଯ୍ୟନ୍ତ ଆଜିର ଆମର ଶୋଭାଯାତ୍ରା ହବ ଆଜି ଭାଇନା ଆଗରେ ଠିଆ ହେବେ ଯୋଉ ଜିପ୍ ଖୋଲା ତମେ ଦି ଜଣ ଯାଉଛ ଆରେ ଆମର ଚିହ୍ନ ତମର ଚିହ୍ନ ଏଇ ଚିହ୍ନ ଜିନ୍ଦାବାଦ ଚୁପ୍ କ୍ୟାମ୍ପେନିଂ କରିବ ସିଆଡ଼େ ଯାଅ ତମେ ଦି ଜଣ ମୋତେ ନ ପଚାରି କୋଉ କୋଉ ହିସାବରେ ଯାଉଛ ବେ ଯିବେ ସିଏ ମୁଁ ମନା କରୁନି ବାବୁ ତମକୁ ଅସମ୍ମାନ କରୁନି ତମେ ତମର ରାଲି କର ଖାଲି ଯାଅ ପାଞ୍ଚ ମିନିଟ୍ ଛାଡ଼ି ଏଇ ଦିଟା ଯାଉଛ ତମେ ଯାଅ ସିଏ ଭୋଟ ଦେବେ ସବୁ ଯାଅ ମୁଁ ଏମାନଙ୍କୁ ଧରି ପଳେଇବି ଭାଇନା ଭାଇ କିନ୍ତୁ ମୋର ଏଇ ଗୋଟେ କଥା ତମେ ନଥିଲେ କେମିତି ହବ କାମ ହେଇପାରିବ ସୁମିତ ଏଇ ପିଲାଟି ଆମର ସମ୍ଭାଳିବେ ସାଙ୍ଗେ ସାଙ୍ଗେ ପାଞ୍ଚ ମିନିଟ୍ ଛାଡିକି ସେ ଯାଉଛି ଆଜ୍ଞା ଜିନ୍ଦାବାଦ ଜିନ୍ଦାବାଦ ଏ ସୁମିତି ଏଇଟା ପକା ଟେବୁଲ ଉପରେ ବାଇଗଣ ସାଙ୍ଗକୁ ଆମର ଦେଖି ଆଣ ଆରେ ପିପୁଡି ପଛକୁ ଜନ୍ଦା ଚଲେଇ ଚଉଟା ଧନ୍ଦା କଣ ଦରକାର ଥିଲା କହିବା ଆମେ ତ ଏଇନା ଯାଇଥାନ୍ତୁ ରାଲିରେ ପଇସା ପାଇଥ ତମେ ଦବ କି ଦବ କି ତମେ ଦବ କି ହେଲା ଆଇଲ ତ ଏଥର ମୋତେ ଜଗନକୁ ସେଇ ଭାବିଲୁ କେବେ ମୋ ଆଗରେ କଥାବାର୍ତ୍ତା କରୁଛୁ ବେ ଦଳ ପାର୍ଟି ଦରଜ କରିବ ପିଟିବି କଣ ଜାଣିଛ ବେ ତମେ ଇଲେକ୍ସନ ବାବଦକୁ କିଛି ଜାଣିନା ଯେ ଗୋଟେ ନର୍ସିଂ ଚିକେନ ସାର୍ ଏତେ ଛୋଟ ଲୋକ ବା ତମେ ସବୁ ଔକାତ ରହିବେ ତମ ସାର୍ ମୁଣ୍ଡ 200 ଟଙ୍କାର ଗାଡ଼ିର ତେଲ ପକେଇଦେଲେ ପଳୁଛ ବସ୍ତ୍ର ଖାଲି କଣ ସେତିକି ବସେଇ ପିଇବା ପାଇଁ ନେଇ ପିପ ଗୋଟେ ଗୋଟେ କହି ଗଲା ତମେ ଶୁଣୁଥିଲ ପିଟିଲ ମୁଁ କଣ ମାନିଲେ ସିନା ମୋ କଥା ମଦ ପିଇବା ନେଇକି ଯାଉଛ ବେ ତମେ ତାପରେ ଏଗୁଡା ଯୋଉ ଭୋଟ ପାଇଲା ପରେ ଯାଇକି ଯୋଉ କାଣ୍ଡ ସବୁ କରୁଛନ୍ତି ସେଗୁଡା ଜାଣିଛ ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉଥିଲା କଣ ହଉଥିଲା ଇଏ ଶାଳା ଗୋଟେ ନେତାକୁ ମନ୍ତ୍ରୀ ଡାକି ଦେଇଛନ୍ତି ଆମର ଲାଷ୍ଟକୁ ପୁରସ୍କାର ଦବ ଗୋଟେ ମ୍ୟାଚ୍ ଚାଲିଛି ଫୁଟବଲ ମ୍ୟାଚ୍ ଚାଲିଛି ଇଏ ବସିଛି ତାପରେ ପୁରସ୍କାର ଦବ ଠିକ ସେଇ ସମୟରେ ସେ ଶାଳାଟି କହୁଛି ମନ୍ତ୍ରୀ ବାବୁ ବଳିହାର ସିଂ ଜିନ୍ଦା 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 ଜିନ୍ଦା।
ମଧ୍ୟରେ ସୁନ୍ଦର ମ୍ୟାଚ୍ ଆଉ କିଛି ସମୟ ପରେ ମ୍ୟାଚ୍ର ପରିସମାପ୍ତି ଘଟିବ। ଏଇଠି ବ୍ୟାକ୍ଫୁଟ୍ରୁ ସୁନ୍ଦର ଭାବେ ଖେଳୁଛନ୍ତି, ଫରୱାର୍ଡରେ ଅଛନ୍ତି, ଏଇଠି ଗଡ଼େ ଗଡ଼େ ନେଇଛନ୍ତି ଝାଡ଼ା ପଡ଼ି ଆଡ଼କୁ, ଆଉ ସୁନ୍ଦର ମାରିବାକୁ ଚେଷ୍ଟା କରୁଥିଲେ କିନ୍ତୁ ଡିଫେନ୍ସରେ ବହୁତ ଭଲ ଭାବେ ଖେଳିଥିଲେ। ଆରେ ତମେ ପରା ଯିଏ ଇଏ ହବ କ'ଣ, ମୁଁ କହୁଥିଲି ତମେ ପରା ସରପଞ୍ଚ ଠିଆ ହବ ଟିକେଟ୍, ଆଉ ତମେ ପରା କ'ଣ କର୍ପୋରେଟର ଇଏ ଯୋଉ ସମିତି ସଭ୍ୟ ଠିଆ ହବ, ଆଜ୍ଞା ସାର୍। ତମେ ପୁରା ମୋ ପାଖରେ ପାଖରେ ରହିବ ନା, ଷ୍ଟେଜ୍ଟା ସଭା ଦେଖାଯିବ ମଞ୍ଚକୁ। ଆଉ ହଁ ଖେଳ ଦେଖ, ଏଇଠି ଅତ୍ୟନ୍ତ ଉନ୍ନତ ମାନର ଖେଳ ପ୍ରଦର୍ଶନ କରୁଛନ୍ତି ସିଙ୍ଗାପୁର ସମସ୍ତ ପ୍ଲେୟାର ମାନେ, ଫରୱାର୍ଡରେ ଡିଫେନ୍ସ ସହିତ ଖେଳି ଚାଲିଛନ୍ତି। ଏଇଠି ଗୋଲକିପରକୁ ଭଲ ଭାବେ ମାରିବାକୁ ଚେଷ୍ଟା କରିଥିଲେ, ଝାଡ଼ା ପଡ଼ିଆ ଆଡୁ ସଟ୍ଟି ଫେରି ଆସିଛି, ଏଇଠି ଗୋଲ ହେଇପାରିନି, ଗୋଟେ ବିଫଳତା କହିହେବ। ଏଇଠି ରେଡ୍ କାର୍ଡ ମିଳିଛି, ଅମ୍ପେୟାର କ'ଣ ହୁଇସିଲ କ'ଣ କଟା ନା, ଦର୍ଶକ ବନ୍ଧୁ ଅନୁରୋଧ କରିବୁ ଆଉ କିଛି ସମୟର ରୋମାଞ୍ଚକର ମ୍ୟାଚ୍ ପରେ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ମନ୍ତ୍ରୀ ବାବୁ ବଳିଆର ସିଂ। ଇଏ ଆଉ କେତେ ସମୟ ଲାଗିବ ଆମକୁ କ'ଣ ସାର, ଆପଣ ବା ଶୁଣୁଛନ୍ତି ସେ 15 ମିନିଟ୍ ଲାଗିବ ଗୋଟେ ଆନାଉନ୍ସ କଲେ, ଆପଣ ଦର୍ଶକ ବନ୍ଧୁ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରାଯାଉଛି ଯଥାଶୀଘ୍ର ଆସି ଆମର ଷ୍ଟେଜ୍ ପାଖରେ ଉପସ୍ଥିତ ହୁଅନ୍ତୁ, ଆମର ପୁରସ୍କାର ବିତରଣ କାର୍ଯ୍ୟକ୍ରମ ହିସାବରେ ଆରମ୍ଭ ହେବ। ଆମର ମାନ୍ୟବର ମନ୍ତ୍ରୀ କ୍ରୀଡ଼ା ଓ କ୍ରୀଡ଼ା ବିଭାଗର ମନ୍ତ୍ରୀ ବାବୁ ବଳିଆର ସିଂ ଉପସ୍ଥିତ ହୋଇଛନ୍ତି। ଆରେ ତ୍ରିପାଠୀ ହଉ ଆଜ୍ଞା, ଆରେ ମୋତେ ଖାଲି ଗୋଟେ କଥା କହିବେ, ମୁଁ ସେତେବେଳେ ପାଖକୁ ଦେଖୁଛି ଗୋଟେ ଅତି ଅଲାଜୁକ ଭାବରେ ଗୋଟେ ନିର୍ଦ୍ଦୟ ଭାବରେ ଗୋଟେ ବଲ୍ ଉପରକୁ ଗୋଇଠା ମାରି ଚାଲିଛନ୍ତି ଏବଂ ଗୋଟେଇ ଚାଲିଛନ୍ତି, ସେ ବଲ୍ ଟିକେ ଯେଉଁ ଗୋଇଠା ମାରିବାର କାରଣ କ'ଣ, ସମସ୍ତେ ହାତ ଯଦି ତାର ଏଠି ସେଠିକି ପଠେଇବାର ଅଛି ହାତ ଦେଇ ପଠେଇଦେବୁ ନା, ମାରୁଛନ୍ତି କାହିଁକି ସାର। ଆପଣ କ୍ରୀଡ଼ା ମନ୍ତ୍ରୀ ଆହୁରି ଆପଣ ପଚାରୁଛନ୍ତି ବଲ୍କୁ କାହିଁ ଗୋଇଠା ମାରୁଛି, ସିଏ ବା ଗୋଲ୍ କରିବା ପାଇଁ ବଲ୍କୁ ଗୋଇଠା ମାରୁଛି, ହସିଲେ ନାହିଁ ତାପରେ ମୁଁ ଗାଡ଼ିଟା ଅପେକ୍ଷା କରିବି, ମୁଁ କାହିଁକି କ'ଣ କହୁଛନ୍ତି କହି ଦେଖିବା ଲାଗି ମୁଁ ସେ ଓହ୍ଲେଇକି ଯାଇକି ସେଇଠି ଠିଆ ହେଲା। ସେ ମନ୍ତ୍ରୀ ସେଇ ଯେଉଁ ପେଟ୍ରୋଲ ପମ୍ପ ଯିଏ ମାଲିକ, ସେ ମାଲିକ ଚୁପ୍କି ଡାକି ପଚାରୁଛି, ମୋର ପ୍ରିୟ ଭାଇ ଓ ଭଉଣୀ ମାନେ ସବୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି କେନ୍ଦ୍ର ପ୍ରାକୃତିକ ଖଣିଜ ସମ୍ପଦ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ସୀତମ ମାଝୀ ମହୋଦୟ, ଏବଂ ତାଙ୍କ ଉପସ୍ଥିତି ପରେ ଆଜିର ଏଇ ପେଟ୍ରୋଲ ପମ୍ପ ଉଦ୍ଘାଟନ କରାଯିବ। ସେଟା ଯେ ପାର୍ଟି କରୁଛି ତାକୁ କୁହ ବନ୍ଦ କର, ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଅବାବୁ ଟିକେ ଯୁକ୍ତ ଅବାବୁ ସୀତମ ମାଝୀ ମହୋଦୟ, ସେଟା ବନ୍ଦ ହଉନି କାହିଁକି ବା। ହଁ ଭାଇ ବନ୍ଦ ହେଇଗଲାଣି, ବନ୍ଦ ହେଇଗଲାଣି। ହଁ ତମର ସେ କଣ ଯିଏ କିସ ସବୁ ଯୋଉ ଦେଖଉଥିଲୁ ଦେଖ। ହଁ ମୁଁ ସାର କଣ କହିବା କଥା, ଆପଣଙ୍କ ପାଖରେ ମୁଁ ତ ଜୀବନ ସାରା ରୁଢି ରହିଯିବି, ଯୋଉ ବାପାଙ୍କର ମୋର ଯୋଉ ସ୍ୱପ୍ନ ଥିଲା ଆପଣଙ୍କ ପାଇଁ ସାର ପୁରା ହେଇପାରିଲା। ସାର ଦେଖନ୍ତୁ ଆପଣଙ୍କ କଥା ଅନୁସାରେ ସବୁକିଛି ରେଡି, ଏଇ ପଟା ମୋର ରହିଲା ATM ସେ ପଛପଟକୁ। ଆଜ୍ଞା ସେଟା ସେଟା ନ ରଖିଲେ ନୁକ ଯଦି ପଇସା ନଥିବ ସେଟା ହେଲେ ସେ କାର୍ଡଟା ଯାଇକି ଘୁସିକି ପଇସାଟା ଆଣିକି ତେଲଟା ପକେଇବ, ସବୁ ସୁବିଧା ନିଜ ପାଖରେ କରୁଛ ତାପରେ ପାଇଁ ସବୁ। ଆଜ୍ଞା ଆପଣ ଆଶୀର୍ବାଦ, ଏଇ ପଟା ଆମର ରହିଲା ପେଟ୍ରୋଲ, ଏଇ ପଟା ଏଇ ପଟା ଏଇ ପଟା, ଆଉ ସେପଟଟା ଆମେ ରଖିଲେ ଡିଜେଲ। ଆପଣ କହିଲା ପରେ ବିଶ୍ୱାସ ହେଲା ଗ୍ୟାସ ଟା ଚାଲିବ, ଏ ଲାଷ୍ଟକୁ ଆମେ ଗ୍ୟାସ ରଖିଲୁ, ଆଉ ଆମର ସିକ୍ୟୁରିଟି ଟା ସେପଟେ ଛିଡା ହବ। ତୋର ତ ସେ କର୍ପୋରେଟର ହବୁ, ତୋର ତ ସେ କର୍ପୋରେଟର ହବୁ ଯଦି କହୁଛୁ, ମୋର ପାଖରେ ଠିଆ ହେଲେ ସିନା ଫଟୋ ଟା ଉଠିବ, ସେଠି ଉଠିଲେ ଏପଟକୁ ଆସ। ସମସ୍ତେ ଗୋଟେ ଫଟୋ ଫଟୋ ଉଠାଉଛନ୍ତି, ଏଠି କାର ଚାବି କାଟି ହୋଇଯାଉଛି, ଏଠି କହୁଛି ସାର କାଟିଆ ନା। ହଁ ତାପରେ ସାର ଏଇଟା ହେଲା କଥା, ଆଉ ବାକି ସବୁ ତ ସରିଯାଇଛି ଆପଣଙ୍କ ଗାଡ଼ିରେ, ମୁଁ ଭାବୁଥିଲି ଓପନିଂ ତେଲଟା ଆପଣଙ୍କ ଗାଡ଼ିରେ ପଡ଼ିଥାନ୍ତା। ନାଇଁ ଆଜ୍ଞା ଆମେ ସେମିତି ମାଗଣାରେ ପକେଇବୁ ନାହିଁ, ଆମେ ହେଲେ ଆମେ ତମକୁ 50 ଟଙ୍କା ଦେବୁ, ତମେ କିନ୍ତୁ ଫୁଲ୍ କରିଦେବ। ମୁଁ ଶ୍ରୀ ମନ୍ତ୍ରୀ ପ୍ରାକୃତିକ ଖଣିଜ ସମ୍ପଦ କରୁଛି, ଆମର ସେ ଶୁଣ ଆମର ସେ ବନବାସୀ କି କହ, ବନବାସୀ ଆମର ସବୁ ଗାଡ଼ି ଆଣିକି ଏଠି ତେଲ ପକେଇବୁ। କେତେଟା ଗାଡ଼ିରେ ତେଲ ପକେଇବୁ ମ୍ୟାଡ଼ାମ, ଟିକେ ଏପଟକୁ ଆସ। ସାର କେତେଟା ଗାଡ଼ିରେ ତେଲ ପଡ଼ିବ? 7ଟା ଓପନିଂ ନା। ଆମେ ଶୁଣ ସେ ମୋତେ ଖାଲି ଗୋଟେ କଥା କୁହ, ମୁଁ ସାର ଗୋଟେ ଗ୍ୟାସ ସିଲିଣ୍ଡର କଥା, ସେଇଟା ପଛ କଥା, ତମର ସବୁ ସୁବିଧା ଏଠି ଯେଉଁ କରିଛ, ଏଇ ଯେଉଁ ଜାଗାଟା ଯେଟା
ଯୋଉଠି ତୁମର ଯୋଉ ଟାଙ୍କି କରିଛ ଏଇଟା କାହାର ଜାଗା? ଏଇଟା ଆଜ୍ଞା ମୋ ବାପାଙ୍କର ଜାଗା, ମୋ ବାପା। ତୁମର ବାପା? ବାପାର ତୁମର ପୈତୃକ ସମ୍ପତ୍ତି? ହଁ ପୈତୃକ ସମ୍ପତ୍ତି, ପିଲାଦିନ ସ୍ୱପ୍ନ। ମୁଁ ଗୋଟେ କଥା ମୋର ବହୁତ ଦିନ ମୋର ମୁଣ୍ଡରେ ଅଛି, ମୁଁ ଆସିକି ତଳ ମନ୍ତ୍ରୀ ହେଇସାରିଲିଣି, ସେ କଥାଟା ମୁଁ ଏକଚୁଆଲି କାହାକୁ ପାଉନଥିଲି। ତମେ ଆଜି ପେଟ୍ରୋଲ ପମ୍ପ କରିଛ ବୋଲି ମୁଁ ତୁମକୁ ଏଇଟା ପଚାରୁଛି। କାହାକୁ କହିବ ନାହିଁ ନା? ମୋତେ ଖାଲି ଗୋଟେ କଥା କୁହ ଆଜ୍ଞା, ତମେ କେମିତି ଜାଣିଲ କୋଉ କଥାଟା ଯେ ଏଠି ହେନେ ମାଟିଟାକୁ କଣା କଲେ ଏଠି ପେଟ୍ରୋଲ ବାହାରିବ? ବୋସାଇ ତମେ ଏ କଥା କହୁଛ, ଶୁଣ ଶୁଣବେ ଜୀବନ। ଆମ ଗାଁରେ ଥରେ ଫୁଟବଲ ମ୍ୟାଚ୍ ଆମର ପ୍ରତିବର୍ଷ ହୁଏ ପଣା ସଂକ୍ରାନ୍ତି। ଆମେ ଯାଇକି ସେ ଯେଉଁ କ୍ରୀଡ଼ା ମନ୍ତ୍ରୀ ପୂର୍ବରୁ ଥିଲେ ତାଙ୍କ ଗୋଡ଼ ହାତ ତଳେ ପଡ଼ି ଗାଁ ଛୁଆ ମିଶି, ସାର୍ ଆମେ ଆପଣଙ୍କ ନିର୍ବାଚନ ମଣ୍ଡଳର ଟିକେ ଚାଲନ୍ତୁ ଆଉ। ଆମେ ତାଙ୍କୁ ଡାକିଦେଲୁ, ମୋର ମନେ ଅଛି ସେଦିନ ଆମର ଫୁଟବଲ ମାନେ ଫାଇନାଲ ମ୍ୟାଚ୍ ସରିଗଲା। ସରିଗଲା ପରେ ଆମର ଗୋଟେ ସଭା ହେଲା, ହଁ ସେଇଟା ଲାଷ୍ଟ ଗୋଟେ ଉଦ୍ଯାପନୀ ସଭା ହବ, ପୁରସ୍କାର ଦିଆଯିବ, ଯିଏ ଚାମ୍ପିଅନ ହେଇଥିବ ତାକୁ ଆମର ଗୋଟେ ଟ୍ରଫି ଦିଆ ହବ। ସେଇ ବ୍ୟବସ୍ଥା ଭିତରେ ସେ ମନ୍ତ୍ରୀ ଜଣକ ଭାଷଣ ଦେଲେ, ମୋର ସେଦିନ କଥା ମନେ ପଡ଼ିଯାଉଛି। ମୁଁ ମାନ୍ୟବର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ବିଶ୍ୱମ୍ବର ମହାନ୍ତ, ମୁଁ ମହିଳାମାନଙ୍କ ପାଇଁ ମିଶନ ଶକ୍ତି, ଆଦି ଶକ୍ତି ଏବଂ ସବୁ ପ୍ରକାରର ବନ୍ଦୋବସ୍ତ ମୁଁ କରିଛି। ମୁଁ ମନ୍ତ୍ରୀ ହେଲା ପରେ ମୋ ନିର୍ବାଚନ ମଣ୍ଡଳୀରେ କୌଣସି ମହିଳା ଆଜି ପର୍ଯ୍ୟନ୍ତ କର୍ମ ନ ପାଇ ବସିନାହାନ୍ତି, ସେ କଥା ମୁଁ ବିଶ୍ୱାସର ସହିତ କହୁଛି। ମୋର ଆସିବାର ଡେରି ହେଲା କାହିଁ କହିଲ? ମୁଁ ଗୋଟେ ଶୌଚାଳୟ ଉଦ୍ଘାଟନ କରିବାକୁ ଯାଇଥିଲି, ସେଠାରେ ଦେଖିଲି ନରନାରୀମାନେ ଅଧୁଆ ହାତରେ ବୁଲୁଛନ୍ତି। କାହିଁ କହିଲ? ସେମାନଙ୍କ ପାଖରେ ସାବୁନ ନଥିଲା, ସାନିଟାଇଜର ନଥିଲା। କାରଣ ବର୍ତ୍ତମାନ ଚାଲିଛି କରୋନା ସମୟ, କରୋନାର ମହାମାରୀରେ ମୋ ମା ଭଉଣୀମାନେ ଅସୁବିଧାରେ ପଡ଼ିବା କଥା ମୁଁ କେବେ ସହିପାରିବି। ଆରେ ଭାଇ କାହାର? ଆରେ ଆମର ଭାଇ, ତମର ଭାଇ, ବିଶ୍ୱମ୍ଭର ଭାଇ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏବଂ ଶିଶୁମାନେ ଯୋଉ ଅନାହାରରେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କ ପାଇଁ ମୁଁ ମାନ୍ୟବର ମନ୍ତ୍ରୀ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛି। ଦିନ ମେ ମୋହିନୀ, ରାତ ମେ ବାଘିନୀ, ପଲକ ପଲକ ଚାକ ଚାଖେ। ମା ହଉଛନ୍ତି ଜନନୀ, ଶିଶୁ ହଉଛନ୍ତି ଆମ ପୁଅ, ଏବଂ ଏଇ ଯୋଉ ମା ପୁଅର ସମ୍ପର୍କ ଆଜି ଯୋଉ କଳୁଷିତ ହବାକୁ ଯାଉଛି, ମୁଁ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଆପଣ ମାଆକୁ କେବେ ହତୋତ୍ସାହ କରିବି ନାହିଁ। ଆଜି ମୁଁ ଆପଣଙ୍କ ମାନଙ୍କ ସହିତ ମିଥ୍ୟା ପ୍ରତିଶ୍ରୁତିର ପ୍ରଲୋଭନ ଦେଖାଇବାକୁ ଆସିନି, ମୁଁ ଆପଣ ମାଟିର ନେତା ବିଶ୍ୱମ୍ବର ମହାନ୍ତ ଆଜି ଆପଣ ମାନଙ୍କୁ କଥା ଦଉଛି। ଏତିକି କହି ମୋ ବକ୍ତବ୍ୟ ମୁଁ ଶେଷ କରୁଛି। ସୌମେନ୍ଦ୍ର ବାବୁ ଗାଲଟା ଦେଖେଇଲ, ମତେ ଗୋଟେ ଶଳ ପିଆଜ ଦେଇଛି ପଢିବା ପାଇଁ, ମୋ ପାଟିରୁ ଛାପ ବାହାରି ପଡ଼ିଲାଣି। କଥା କଣ କି ସାପ ଛାପ ସାପ ନୁହେଁ ସାର, କଥା କ'ଣ କି ଆପଣଙ୍କର ଚାରି ପେଜ୍ ହେଉଛି ଅରିଜିନାଲ, ଆଉ ତିନି ଥର ଜେରକ୍ସ କରିଥିଲି ସେ କପି ଗୁଡ଼ା ପଳେଇଥିଲା, ଆପଣ ଜାଣିପାରିଲେନି ସବୁ ଗୁଡ଼ା ପଢ଼ିଦେଲେ। ତୁ କଥା କହିବୁ ତ ମଣିଷ ମାନଙ୍କର କଥା କହୁଛି, ଗୋଟେ ଜାଗାରେ ଗୋଟେ ଇଲେକ୍ସନର ମିଟିଂ ହେଉଥାଏ, ତମେ ଯେଉଁମାନଙ୍କ ପଛରେ ବାଇଆ ହେଉଛ 200-300 ଟଙ୍କା ନାଗି, ସେମାନଙ୍କର ମୁଣ୍ଡ ହେଉଛି ଏଇଆ। ଏଠି MBA MTech ପିଲା ପାଠ ପଢ଼ିକି ଗୋଲ୍ଡ ମେଡ଼ାଲ୍ ଧରିକି ପାଠ ପଢ଼ିକି ଚାକିରି ବାକିରି ପାଉନାହାନ୍ତି, ଦେଶ ସମ୍ଭାଳିବା ନାଗି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆମେ ଭୋଟ୍ ଦେଇକି ବାଛୁଛୁ। ସେ ପାଠ ପଢ଼ିଛି କି ତାର ଅପରାଧୀ ରେକର୍ଡ଼ ଅଛି ସେଗୁଡ଼ା ବି ଆମେ ଦେଖୁ ନା, କିନ୍ତୁ ଆମେ ଭାଇଆ କ'ଣ ନା 200 ଟଙ୍କା ଖାଇବା, ଚିକେନ୍ ଖାଇବା, ମଦ ପିଇବା,
ଯାହାଦ୍ୱାରା ଆମ ଭବିଷ୍ୟତକୁ ଆମେ ନଷ୍ଟ କରୁଛୁ। ଭଲ ଲିଡର ଟିଏ ବାଛ, ଭଲ ଲିଡର ଟିକୁ ବୋର୍ଡ ଦିଅ। ଭବିଷ୍ୟତ କ'ଣ ଭାଷଣ କରିଦବ କିରେ? ଭବିଷ୍ୟତ କ'ଣ ନଷ୍ଟ ହଉଛି? ମୁଁ ଭବିଷ୍ୟତ ମୁଁ ତ 200 ଟଙ୍କା ଖାଇଦେଲି, ପେଟ୍ରୋଲ ପକେଇଦେଲି, ମୁଁ ମୋର ପଳେଇଲି, ଭବିଷ୍ୟତ ନଷ୍ଟ। ତମେ କ'ଣ ଭବିଷ୍ୟତ ଦେଖିଛ? ତମେ ଗୁଣ୍ଡା କରିଦେଲେ ପଡ଼ୁଛ, ବଦମାସ କରୁଛ, କାଚ ଭାଙ୍ଗିବ ଭାଇ। ହଁ, ଗୁଣ୍ଡା ଗର୍ଦି କରୁଛ, ବଦମାସ କରୁଛ, ରାସ୍ତାରେ ମଦ ପିଇକି ପୁରା ଉଶୃଙ୍ଖଳ ତାକୁ। ଆଉ ମନେ ପଇଲା, ଠିକ କଥା କହିଲ। ଆମ ଗାଁରେ ସେଇ ମନ୍ତ୍ରୀ ଯାହାଠୁ ଆମେ 200 ଟଙ୍କା ନେଇଥିଲୁ, ଆମେ ମଦ ପିଇ ଦେଇକି ତାକୁ ଭୋଟ ଦେଇଦେଇଥିଲୁ, ସେ ଜିତିଲା ପରେ ଗୋଟେ ରାସ୍ତା କରିଦେଲା, ଫାଟିଗଲା। ଆମେ ଯେତେବେଳେ କମ୍ପ୍ଲେନ୍ କଲୁ, କହିଲା ମଦ ପିଇବାକୁ ଦେଇନଥିଲି କମ୍ପ୍ଲେନ୍। ଆମ ଇଣ୍ଡିଆରେ ଗୋଟେ ବଢ଼ିଆ ଟେଣ୍ଡେନ୍ସି ଅଛି, ଟେଣ୍ଡେନ୍ସିଟା ହେଲା ଯେ ଯେଉଁ କ୍ଲାସ୍ରେ ଯେତେବେଳେ ପାଠ ପଢ଼ାଯାଏ, ଯେଉଁ ବ୍ୟାକ୍ ବେଞ୍ଚର ଯେଉଁମାନେ ସେମାନେ ହୁଅନ୍ତି ନେତା, ଫ୍ରଣ୍ଟାଲ ବେଞ୍ଚରେ ଯିଏ ବସନ୍ତି, ମାନେ ଯିଏ ଭଲ ପାଠ ପଢ଼ୁଥିବେ, ସେ କାହା ଅଣ୍ଡରରେ କାମ କରନ୍ତି? ବ୍ୟାକ୍ ବେଞ୍ଚର ଅଣ୍ଡରରେ, ହଁ କି ନାହିଁ? କଣ୍ଟ୍ରୋଲ କରନ୍ତି। ସେଇଥିପାଇଁ 70 ବର୍ଷ ହେଲାଣି ଦେଶ ସେଇଠି ଅଛି ନା? ଏବେ ଟିକେ ପରିବେଶ ଆଗେଇଛି, ଟିକେ ସ୍ୱତନ୍ତ୍ର ଆସିଛି, ସବୁ ଠିକ୍ଠାକ୍। ନହେଲେ ଯେଉଁ ଭାଷଣ ଦେବା ଘଟଣାର ଗୋଟେ କଥା ମନେ ଅଛି, ଗୋଟେ ଜାଗାରେ ଗୋଟେ ଇଲେକ୍ସନ୍ ମିଟିଂ ହେଉଥିଲା, ଇଲେକ୍ସନ୍ ମିଟିଂ ଚାଲିଛି, ନେତା ଗୋଟେ ଭାଷଣ ଦେଉଛି, ତୁ ଯେମିତି କହିଲୁ ଏଇ ଭାଷଣ ଦେଉଛି ଦେଉଛି ଦେଉଛି, ତାର ଯେଉଁଠି ଲୋକ ଗୁଡ଼ା ସରିଯାଇଛନ୍ତି, କଥା 2000 ଲୋକ ବସିଛନ୍ତି, ଯେଉଁଠି ସରିଯାଇଛନ୍ତି, ସେଇଠି ଦେଶୀ କୁକୁରଟେ ବସିକି ଶୁଣୁଥିଲା କ'ଣ ଭାଷଣ। 12:30 ଗୋଟେ ବେଳକୁ ଆଉ ଗୋଟେ କୁକୁରଟେ ଆସିଲା, କହିଲା ଚାଲୁ ସେ ହୋଟେଲର ପତର ପତର ଫିଙ୍ଗିଲେଣି, ଆମେ ଖାଇବା ଲାଗି ଯିବା, ଆଉ ଏଠି କାହିଁ ବସିଛି? ସିଏ ଆର କୁକୁରଟି ଯିଏ ଶୁଣୁଥିଲା, କହିଲା କାଲି ଟିକେ ରହୁ ମୁଁ ଟିକେ ଶୁଣୁଛି। ଇଏ କୁକୁରଟି କହିଲା, ବେ ସିଏ ତ ତାଙ୍କର ନେତା, ତାଙ୍କର ଭୋଟ ଦେଲେ ଦେବେ, ଆସିଲା ଆସିଲେ ତାଙ୍କର, ଆମର କ'ଣ ଅଛି? କହିଲୁ ତୁ କାହିଁ ଶୁଣୁଛୁ? ତ ଦେଶୀ କୁକୁରଟା ଯେଉଁଟା ଶୁଣୁଥିଲା, ସିଏ କହିଲା, ଆରେ ଭାଇ ମୁଁ ଗୋଟେ କଥା ମୁଁ ବୁଝିପାରୁ ନାହିଁ, ଆମେ ଯାହା 2 ଥର ଭୁକିଲେ ଲୋକ ଟେକା ଫିଙ୍ଗୁଛନ୍ତି, ଏଟା କି ପ୍ରକାର ଜନ୍ତୁ? 2 ଘଣ୍ଟା ହେଲାଣି ଭୁକୁଛି, ତାକୁ ଏମାନେ ଶୁଣୁଛନ୍ତି। ଏପିସୋଡ୍ ଶେଷ।